ଖ୍ରୀଷ୍ଟଙ୍କ ପ୍ରେମରେ ମୋର ଭାଇ ଭଉଣୀମାନେ, ସେହି ପବିତ୍ର ଜୀବନ୍ତ ପରମେଶ୍ୱରଠାରେ ଆମେ ବିଶ୍ୱାସ କରିବା। ଆଜି ସକାଳଠାରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କୁ ସୁରକ୍ଷା ଦେଇଥିବା ପାଇଁ ତାଙ୍କୁ ଧନ୍ୟବାଦ କରିବା। ଆସନ୍ତୁ ଏହି ସମୟରେ ଆମମାନେ ତାହାଙ୍କର ସେ ମହାନ ପବିତ୍ର ବାକ୍ୟ ଉପରକୁ ଯିବା। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାହାଙ୍କର ଜୀବନ୍ତ ବାକ୍ୟ ପଠନ କରିବା ପାଇଁ। ଆଜି ଅନେକ ଏଇଭଳି ବାକ୍ୟ ନିମନ୍ତେ ଅନେକ ଚାହିଁଥାନ୍ତି, କିନ୍ତୁ ସେ ବାକ୍ୟ ପଠନ କରିବା ପାଇଁ ସେମାନଙ୍କର ସୁବିଧା ସୁଯୋଗ ନଥାଏ। ଆସୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବା ପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା। ଆମମାନେ ପଠନ କରିବା ଆମମାନଙ୍କର ଯେ ଫିଲିପିଓ 4 ଅଧ୍ୟାୟ ଆମମାନେ ଦେଖିବା 4 ଓ 5। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ତୁମମାନଙ୍କର ମୃଦୁ କୋଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା କର ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛନ୍ତି। ସଦାପ୍ରଭୁ ପରମେଶ୍ୱର କୁହନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପ୍ରତ୍ୟେକ ସମୟରେ ସଦାପ୍ରଭୁଙ୍କଠାରେ ଆନନ୍ଦ କର। କାରଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ଭାବରେ ସେ ନେଇ ଆସିଛନ୍ତି। ପ୍ରତ୍ୟେକ ସମୟରେ ସେ ଆମମାନଙ୍କୁ ପ୍ରତ୍ୟେକ ବିପଦ ଆପଦରୁ ରକ୍ଷଣାବେକ୍ଷଣ କରିଛନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱରଠାରେ ଆମେ ଯେ ଆନନ୍ଦ କରିବା ନା କାହିଁକି? ତାହାଙ୍କଠାରେ ଆନନ୍ଦ କରିବା। ସଦାପ୍ରଭୁ ପରମେଶ୍ୱର ପୁଣି କହୁଛନ୍ତି, ତୁମେମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କର। ଆନନ୍ଦ କର ଆମମାନଙ୍କ ପ୍ରତ୍ୟେକ ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର ହେଉଛନ୍ତି। ତେଣୁ ଆମେ ତାହାଙ୍କଠାରେ ଆନନ୍ଦ କରିବା। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମମାନେ ଦେଖିବା, ଆମମାନଙ୍କୁ କହୁଛନ୍ତି ତ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ୟା ପୂର୍ବରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସେ ଚିନ୍ତା କରିଛନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ପ୍ରତ୍ୟେକ ବିଷୟରେ ତୁମମାନେ ପ୍ରାର୍ଥନା କର। ପ୍ରତ୍ୟେକ ବିଷୟରେ ତୁମମାନେ ପ୍ରାର୍ଥନା କର। ସଦାପ୍ରଭୁ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ବିଶ୍ୱସ୍ତ ପରମେଶ୍ୱର। ସେ ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର। ଆମମାନେ ଯେତେବେଳେ ତାହାଙ୍କଠାରେ ବିନତି କରି ନିବେଦନ ପ୍ରାର୍ଥନା କରିବା, ସଦାପ୍ରଭୁ ପରମେଶ୍ୱର ଆମର ପ୍ରାର୍ଥନା କରିବା ପୂର୍ବରୁ ଆମମାନଙ୍କ ସମସ୍ତ ବିଷୟ ସେ ଜାଣନ୍ତି ଓ ଦିଅନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର କୁହନ୍ତି, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କର, ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ଈଶ୍ୱରଙ୍କ ନିକଟରେ ଜଣାଅ। ସମସ୍ତ ବିଷୟ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ତୁମମାନେ ଜଣାଅ। ସେ ସଦାପ୍ରଭୁ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ବିଶ୍ୱସ୍ତ ପରମେଶ୍ୱର। ସେ ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର। ସମସ୍ତ ବିଷୟରେ ଆମମାନେ ବିନତି କରି ସଦାପ୍ରଭୁଙ୍କଠାରେ ଆନନ୍ଦ ଚିତ୍ତରେ ସଦାପ୍ରଭୁଙ୍କୁ ଆଉ ପ୍ରାର୍ଥନା କରିବା। ଆଉ ଏହିଭଳି ପ୍ରାର୍ଥନା ଆମମାନେ କରିବା ଯେ ସେ ସଦାପ୍ରଭୁ ପରମେଶ୍ୱର ଯେଭଳି ଆମମାନଙ୍କର ପ୍ରାର୍ଥନାକୁ ନିଶ୍ଚିତ ଶ୍ରବଣକାରୀ ବିଶ୍ୱସ୍ତ ପରମେଶ୍ୱର ନିଶ୍ଚୟ ଶୁଣିବେ। ଆଉ ପ୍ରାର୍ଥନା ହେଲା ମନୁଷ୍ୟର ଅସ୍ତ୍ର। ଆଉ ପ୍ରାର୍ଥନା ହେଲା ଆମେ ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବାର ଆମମାନଙ୍କର ପ୍ରାର୍ଥନା। ଜୀବନରେ ପ୍ରାର୍ଥନା ଦ୍ୱାରା ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆଉ ସମସ୍ତ ବିଷୟ ପରିପୂର୍ଣ୍ଣ ହୋଇଥାଏ। ଆଉ ମୁଁ ଜଣେ ପାରାଲିସିସ୍ ପେସେଣ୍ଟ। ମୋର ଯେତେବେଳେ ମୁଁ ଛୋଟ ଥିଲି, ଆଉ ସେତେବେଳେ ମୋର ଏଇ ଡାହାଣ ହାତ ଆଉ ମୋର ଡାହାଣ ଗୋଡ଼ ମୋର ପାରାଲିସିସ୍ ହେଇଥିଲା। ମୁଁ ସଦାସର୍ବଦା ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲି। ଆଉ ସଦାସର୍ବଦା ମୁଁ ଚର୍ଚ୍ଚକୁ ଯାଇକି ପ୍ରାର୍ଥନା କରୁଥିଲି। ଆଉ ସଦାପ୍ରଭୁ ପରମେଶ୍ୱର ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର। ଆଉ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ମୁଁ ସମସ୍ତ ବିଷୟ ମୁଁ କହୁଥିଲି। ଆଉ ଧନ୍ୟବାଦ ମଧ୍ୟ ଦେଉଥିଲି। ବିନତି ସହ ଧନ୍ୟବାଦ ମୁଁ କହୁଥିଲି। ଆଉ ସମସ୍ତ ବିଷୟ ମୁଁ ସଦାପ୍ରଭୁଙ୍କଠାରେ ଉପସ୍ଥାପିତ କରୁଥିଲି। ଆଉ ସଦାପ୍ରଭୁ ପରମେଶ୍ୱର ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର ତାହାଙ୍କର ମହାନ ପବିତ୍ର ଆଶ୍ଚର୍ଯ୍ୟ କର୍ମ ସେ ଦେଖାଇଲେ, କ'ଣ କରିଲେ। ଆଉ ସଦାପ୍ରଭୁ ପରମେଶ୍ୱର ମୁଁ ସବୁବେଳେ ପ୍ରାର୍ଥନା କରୁଥିଲି। ଏହିଭଳି ଭାବରେ ପ୍ରାର୍ଥନା କରୁ କରୁ ଆଉ କିଛି ଦିନ ଗଲା। ଆଉ କିଛି ଦିନ ଗଲାରୁ ମୋ ବାପା ବହୁତ ପଇସା ପତ୍ର ଖର୍ଚ୍ଚ କରିଥିଲେ, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ମୋର ବିଶ୍ୱାସ ଥିଲା ଆଉ ମୁଁ ନିଶ୍ଚୟ ଭଲ ହେବି। ଆଉ ପ୍ରଭୁଙ୍କଠାରେ ସମସ୍ତ ବିଷୟ ମୁଁ ଜଣାଉଥିଲି। ଆଉ ମୋ ବାପା ଗୋଟେ ଥର ଗଲେ, ଆଉ ଗୋଟିଏ ହାଟକୁ ଯାଇକି ଗୋଟେ 5 ଟଙ୍କାର ଔଷଧ ନେଇ ଦେଇକି ଆସିଲେ। ସେ 5 ଟଙ୍କା ଔଷଧରେ ଆଉ ମୁଁ 2 ପାନ ମାତ୍ର ଖାଇଥିଲି। ଆଉ ମୋର ହାତ ଓ ଗୋଡ଼ ଏତିକିରେ ମୁଁ ସୁସ୍ଥ ପ୍ରଦାନ କରୁଥିଲି ସଦାପ୍ରଭୁ ପରମେଶ୍ୱର ମୋତେ।
आमर हाथ चलला वर्तमान पर्यंत मोर हाथ आ गोड़ दुईटा मध्य चली प्रेज द लॉर्ड। सदाप्रभु परमेश्वर आश्चर्य मंत्री परमेश्वर तेणु से कहते जे आउ तुम्हें माने सदाप्रभु परमेश्वर ठारे निवेदन सहिश्वर ठारे तुमने समस्त विषय जनाओ आउ समस्त विषय तुमने सदाप्रभु परमेश्वर ठारे विनती द्वारा तुम धन्यवाद करो आ समस्त विषय सदाप्रभु परमेश्वर ठारे तुमने प्रार्थना करो विश्वासर सह। सदाप्रभु परमेश्वर आश्चर्य मंदिर परमेश्वर आज मु जने पारालिस पेसेंट किंतु मु वर्तमान पारालिस पेसेंट भले ना मोर हस्त और गोड़ आश्चर्य भाव बहुत सुंदर भाव चली तेणु सदाप्रभु परमेश्वर ठारे विश्वास कर प्रार्थना कर प्रार्थना मनुष्यर अस्त्र आ प्रार्थना यही प्रार्थना कर सदाप्रभु परमेश्वर ठारे समस्त तुम चिंतार भार सदाप्रभु निकट तुम उपस्थापित कर सी आश्चर्य भाव गुंथर थाए मत दृष्टिपात करेंगे आ तुम्हारा प्रार्थना श्रवण करेंगे आ प्रत्येक विषय सदाप्रभु परमेश्वर तुमको सुरक्षा दे आ समस्त विषय तुम्हारा प्रदान करेंगे अल्प कथित वाक्य सदाप्रभु परमेश्वर आम आशीर्वाद करते आसतु आमने यही समय संध्या प्रार्थना करवा। धन्यवाद गौरवित सदाकाल नित्यजीवी महान पवित्र परमेश्वर पिता तुम कोटि कोटि धन्यवाद करुचे प्रभु ये संध्या समय पाई धन्यवाद करुचे प्रभु। हाँ प्रभु सकाळ एपर्यंत आम प्रत्येक विषय प्रभु सुरक्षा प्रदान करथिबा धन्यवाद करुचे प्रभु। हाँ परमेश्वर संध्या समय प्रभु रात्र समय सुजाग्रत कर सुख निद्रा दियो प्रभु। हाँ परमेश्वर तुम स्वप्न माध्यम तुम कथा कह बापा। हाँ प्रभु सकाळ ठारे एपर्यंत आम कौन विधि पाप कर प्रभु प्रत्येक समय प्रभु आम तुम वृद्धाचरण कर समस्त ठार प्रभु आम प्रभु तुम पवित्र रक्त रे प्रभु आम सिंचित कर पाप समस्त प्रक्षालन कर प्रार्थना श्रवण कर जीसु बापा धन्यवाद करुच्ची प्रभु ये सुंदर वाक्य निमंते तुम धन्यवाद करुचु। ओ प्रभु परमेश्वर तुम्हें धन्यवाद गौरव प्रशंसा पूजा आराधना वंदना पाओ परमेश्वर एते बेले प्रिय प्रभु प्रत्येक व्यक्ति को तुम आशीर्वाद कर प्रभु। ओ जीवंत परमेश्वर तुम जीवंत वाक्य समस्त वाक्य पठाई प्रभु यही भाव में समस्त सुस्थता प्रदान कर प्रभु। ओ परमेश्वर तुम्हें तो आस प्रभु तुम्हें आम प्रार्थना शुणिछ तुम धन्यवाद करुच्ची प्रभु। हाँ परमेश्वर एते बेले तुम से तुमको धन्यवाद गौरव प्रशंसा जुगे जुगे तुमरे हो बोली तुमको धन्यवाद दे मृत्युंजय नाजात जीसु नाम एक किंचित प्रार्थना भिक्षा कली आमेन।